ଗାଁରେ ନଳକୂପ ଥାଇ ପାଣି ପାଇଁ ହନ୍ତସନ୍ତ ଗାଁର ମହିଳାମାନେ। ସରକାର ଲୋକଙ୍କ ହିତ ଓ ସୁବିଧା ସକାଶେ ପାଣିର ସମସ୍ୟା ଦୂର କରିବା ପାଇଁ ଗାଁରେ ନଳକୂପ ଖୋଳା ଯାଇଥାଏ, କିନ୍ତୁ ନଳକୂପକୁ ନିଜ ଅକ୍ତିଆରରେ ରଖିଛନ୍ତି ଗ୍ରାମର ମହିଳା ନିରାଶ ବାଗ। ଏହି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ କରୁଆଝର ଗ୍ରାମରେ। ଏହି ଗ୍ରାମରେ ମହିଳାମାନେ ଉକ୍ତ ନଳକୂପକୁ ପାଣି ପାଇଁ ଗଲେ ଗାଁର ମହିଳା ନିରାଶ ବାଗ ସ୍ୱାମୀ ରତନ ବାଗ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ଗାଁ ମହିଳାମାନେ କହୁଛନ୍ତି। କହିବାର ଅନୁଯାୟୀ ନଳକୂପକୁ ପାଣି ପାଇଁ ଗଲେ ନିରାଶ ବାଗ ଗାଳିଗୁଲଜ କରିବା ସହ ଉକ୍ତ ନଳକୂପକୁ କଣ୍ଟାରେ ଘୋଡ଼େଇ ଦେଇଥିବାର ଦେଖିବାକୁ ମିଳିଛି। ଏଥିଯୋଗୁଁ ଉକ୍ତ ଗାଁର ମହିଳାମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାଧ୍ୟ ହୋଇ ପୋଖରୀର ପାଣି ବ୍ୟବହାର କରୁଛନ୍ତି। ଏ ନେଇ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦରଖାସ୍ତ ମଧ୍ୟ ଦିଆଯାଇଛି। ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ନଳକୂପ କିପରି ଜନସାଧାରଣଙ୍କ ବ୍ୟବହାର କରିପାରିବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।